ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆଲୋଚନା କରିବା ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ। ସେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ମନେ ରଖନ୍ତୁ ସାଙ୍ଗମାନେ, ସ୍ନାନ କରିବା ପୂର୍ବରୁ କାନ, ନାକ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ବି ଆଖି ଖରାପ ହୋଇନଥାଏ। ନମ୍ବର 2, ହଜମ ଶକ୍ତିକୁ ସୁସ୍ଥ ରଖିବା ପାଇଁ ସକାଳେ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ଆପଣ ଅଳେଇଚର ସେବନ ନିହାତି ଭାବରେ କରନ୍ତୁ। ଏହା ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ନମ୍ବର 4, ଯେଉଁମାନେ ନିୟମିତ ତରଭୁଜ ସେବନ କରନ୍ତି ସେମାନଙ୍କର କିଡ଼ନୀରେ ପଥର ହେବାର ଆଶଙ୍କା କମ୍ ରହିଥାଏ। ନମ୍ବର 5, ଶରୀରର ଥକାପଣ ଏବଂ ଦୁର୍ବଳତାକୁ ଦୂର କରିବା ପାଇଁ କ୍ଷୀରରେ ଶାଗୁ ମିଶାଇ ସେବନ କରନ୍ତୁ। ଶାଗୁ କ୍ଷୀରି କରି ଯେପରିକି ଆପଣ ସେବନ କରିପାରିବେ। ନମ୍ବର 6, ଛାତିରେ କିମ୍ବା ବାହୁରେ ପ୍ରବଳ ପୀଡ଼ା ଅନୁଭବ ହେବା ଏବଂ ଗଳା, ମାଢ଼ି, ପିଠି ପର୍ଯ୍ୟନ୍ତ ଏହା ବ୍ୟାପିଯାଏ। ମନେ ରଖନ୍ତୁ, ଏହା ହାର୍ଟ ଆଟାକ୍ ଲକ୍ଷଣ। ନମ୍ବର 7, ଯେଉଁମାନେ ଆମିଷ ସେବନ କରୁନାହାନ୍ତି ସେମାନେ ନିଜ ଖାଦ୍ୟରେ କ୍ଷୀର, ଦହି, ପନିର ଏବଂ ସବୁ ପ୍ରକାରର ସବୁଜ ପନିପରିବା ଖାଇବା ଉଚିତ। ନମ୍ବର 8, 2ଟି ବାଦାମକୁ ପେଷ୍ଟ କରିକି ସେଥିରେ ଟିକେ ଲେମ୍ବୁ ଓ ମହୁ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଶୁଖିଯିବା ପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 9, ଦାନ୍ତକୁ ପୁରା ଧଳା ଏବଂ ସଫା କରିବା ପାଇଁ ଆପଣ ଟିକିଏ ଲୁଣ ଏବଂ ଲେମ୍ବୁ ଓ ସୋରିଷ ତେଲ ମିଶାଇ ଘଷନ୍ତୁ। ଦେଖିବେ ଦାନ୍ତ ପୁରା ସଫା ହୋଇଯାଇଥାଏ। ନମ୍ବର 10, ପଇସା ବା ଟଙ୍କା ରଖୁଥିବା ଆଲମାରି ଭିତରେ ମୟୂର ପୁଚ୍ଛ ଠିଆ କରିକି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥର ଅଭାବ କେବେ ବି ଦେଖା ଦେଇନଥାଏ। ନମ୍ବର 11, ସ୍ୱାମୀ ସ୍ତ୍ରୀ ଯେଉଁ ଘରେ ଶୟନ କରୁଛନ୍ତି ସେଇ ରୁମ୍ରେ 2ଟି ମୟୂର ପଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବଢ଼ିଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 12, ଯଦି କାମର ପ୍ରେସର ପାଇଁ ଆପଣଙ୍କର ରାତିରେ ଭଲରେ ଶୟନ କରିପାରୁନାହାନ୍ତି ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଆପଣଙ୍କୁ ରାତିରେ ଭଲ ନିଦ୍ରା ହୋଇଥାଏ। ନମ୍ବର 13, ବର୍ଷାରେ ଯଦି କେଶ ଓଦା ହୋଇଯାଇଥାଏ ତେବେ କେଶକୁ ଭଲ ଭାବରେ ସଫା କରିନିଅନ୍ତୁ, ନଚେତ୍ କେଶ ବହୁତ ପରିମାଣରେ ଝଡ଼ିଥାଏ। ନମ୍ବର 12, ପେଟର ଚର୍ବିକୁ କମାଇବା ପାଇଁ ହେଲେ 3 ମାସ ଲଗାତାର ସକାଳୁ ଜିରା ପାଣି ପିଅନ୍ତୁ ଏବଂ ତା ସହିତ ସକାଳୁ ଚାଲନ୍ତୁ କିମ୍ବା ଯୋଗ କରନ୍ତୁ। ନମ୍ବର 15, ଯଦି ପର୍ସରେ ପଇସା ରହୁନାହିଁ, ଖର୍ଚ୍ଚ ହୋଇଯାଉଛି, ତେବେ ପର୍ସରେ ଗୋଟେ କଉଡ଼ି ରଖିଦିଅନ୍ତୁ। ଏହାଦ୍ୱାରା ଅଭାବ ହୋଇନଥାଏ। ନମ୍ବର 16, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଏବଂ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଘରେ ଶାନ୍ତି ସମୃଦ୍ଧି ଲାଗିଥାଏ। ନମ୍ବର 16, ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ କରିବା ପାଇଁ ରାଜି ହେଉନଥାନ୍ତି ତେବେ ତାଙ୍କ ଶୋଇବା ଘରେ ଗୋଟେ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଫଳରେ କିଛି ଲାଭ ମିଳିଥାଏ ଆପଣଙ୍କୁ। ନମ୍ବର 18, ଯେଉଁ ବ୍ୟକ୍ତିମାନେ ସବୁବେଳେ ସକାଳୁ ସକାଳୁ ସ୍ନାନ ସାରି ଦିଅନ୍ତି ସେମାନେ କେବେ ବି ବୃଦ୍ଧ ହୁଅନ୍ତି ନାହିଁ ଏବଂ ସବୁଦିନ ପାଇଁ ପୁରା ସୁସ୍ଥ ରୁହନ୍ତି। ନମ୍ବର 19, ନାଭିରେ ତେଲ ପକାଇବା ଦ୍ୱାରା ସ୍ତ୍ରୀ ଲୋକଙ୍କ ଚେହେରାରେ ଓ କେଶରେ ସୁନ୍ଦରତା ଦେଖାଦେଇଥାଏ। ନମ୍ବର 20, ଯଦି ଆପଣଙ୍କ ଆଣ୍ଠୁରେ ଦରଜ ରହୁଛି, ତେବେ ସବୁଦିନ ସକାଳେ 2ରୁ 3ଟି ଅଖରୋଟ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କୁ ବହୁତ ଆରାମ ଲାଗିଥାଏ। ନମ୍ବର 21, ଯେଉଁମାନଙ୍କର କେଶ କମ୍ ବୟସରୁ ପାଚି ଯାଉଛି କିମ୍ବା ଧଳା ରଙ୍ଗ ହୋଇଯାଉଛି, ସେମାନେ ନିୟମିତ ରୂପରେ ଡାଳିମ୍ବ ରସ କେଶରେ ଲଗାନ୍ତୁ। ଏମିତି କରିବା ଦ୍ୱାରା କେଶର ରଙ୍ଗ କଳା ହୋଇଥାଏ। ନମ୍ବର 22, ନର୍ମାଲ ଗର୍ଭବତୀ ହେବା ପାଇଁ ମହିଳାମାନଙ୍କର ଘରର କାର୍ଯ୍ୟ କରିବା ଉଚିତ। ଘରେ ବସି ରହିବା ଉଚିତ ନୁହେଁ। ଘରର କିଛି କିଛି କାମ କରନ୍ତୁ ଏବଂ ଡେଲିଭରି ପୂର୍ବରୁ ଘିଅ ଖାଇବା ଦ୍ୱାରା ମଧ୍ୟ ନର୍ମାଲ ଡେଲିଭରି ହୋଇଥାଏ। ନମ୍ବର 23, ଚେହେରାରେ ପୁରା ଚମକ ଆସିବା ପାଇଁ ହେଲେ ଆପଣ ପ୍ରତିଦିନ ଚେହେରାରେ ସକାଳୁ ଦହିର ଲେପ ଲଗାନ୍ତୁ। ଦେଖିବେ ଚେହେରା ପୁରା ଗ୍ଲୋ କରିଥାଏ। ନମ୍ବର 24, ପ୍ରତିଦିନ ଗୋଟେ ଅଁଳା ଖାଇବା ଫଳରେ କେଶ ଓ ଆଖି ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 25, ପ୍ରତିଦିନ ଗାଧୋଇବା ସମୟରେ ଅଧା ଲେମ୍ବୁକୁ ପାଣିରେ ଚିପୁଡ଼ି ପକାଇକି ଗାଧୋଇବା ଉଚିତ। ଏହା କଲେ ତ୍ୱଚା ଚିକ୍କଣ ଓ ପରିଷ୍କାର ରହିଥାଏ ଏବଂ ଶରୀରରୁ ସବୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 26, ପାଚିଲା କଦଳୀର ଚୋପାକୁ ବାହାରେ ଫୋପାଡ଼ନ୍ତୁ ନାହିଁ। ଏହି ଚୋପା ଚେହେରାରେ ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ନମ୍ବର 27, ଗରମ ପାଣିରେ ରସୁଣକୁ କିଛି ସମୟ ପକାଇ ରଖନ୍ତୁ। ତାପରେ ହାତରେ ଟିକିଏ ମକଚି ଦେଲେ ରସୁଣର ଚୋପା ଅତି ସହଜରେ ବାହାରିଯାଏ। ନମ୍ବର 28, ଆଳୁ ଓ ପିଆଜକୁ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ, କାରଣ ଏମିତି ରଖିବା ଫଳରେ ଶୀଘ୍ର ନଷ୍ଟ ହୋଇଯାଇଥାଏ। ନମ୍ବର 29, ପ୍ରତିଦିନ ନିଜ ଖାଦ୍ୟରେ ଗୋଟେ ଗିନା ସାଲାଡ଼ ନିହାତି ଭାବରେ ସେବନ କରନ୍ତୁ। ଏହା ଫଳରେ ଶରୀରର ଓଜନ ନିୟନ୍ତ୍ରଣ ରହିଥାଏ। ନମ୍ବର 30, ଶରୀରରେ ରକ୍ତର ଅଭାବ ନ ହେବା ପାଇଁ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ, କାରଣ ପାଳଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ନମ୍ବର 31, ମହିଳାମାନେ ଯଦି ଶୀଘ୍ର ବୁଢ଼ୀ ପରି ଦେଖାଯାଉଛନ୍ତି, ତେବେ ଆପଣ ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ ଏବଂ ନିଜ ଘରେ ଟିକିଏ ଯୋଗ ଅଭ୍ୟାସ କରନ୍ତୁ। ନମ୍ବର 32, ଯେଉଁମାନେ ଗାଈ କ୍ଷୀର ପିଇବା ପାଇଁ ଭଲ ପାଆନ୍ତି, ସେମାନେ ନିଜ ଖାଦ୍ୟରେ ବନ୍ଧାକୋବି ଓ ସୋୟାବିନ୍ ଆଦି ସେବନ କରନ୍ତୁ। ନମ୍ବର 33, ରାତ୍ରି ସମୟରେ ଅଧିକ ଟାଇଟ୍ ପୋଷାକ ପରିଧାନ କରନ୍ତୁ ନାହିଁ। ରାତ୍ରି ସମୟ ସର୍ବଦା ହାଲକା ଓ ନରମ ପୋଷାକ ପରିଧାନ କରନ୍ତୁ। ନମ୍ବର 34, କମ୍ ବୟସ ଦେଖାଯିବା ପାଇଁ ପ୍ରତିଦିନ କଞ୍ଚା ଗାଜର ସେବନ କରନ୍ତୁ ଏବଂ ଡାଳିମ୍ବ ମଧ୍ୟ ସେବନ କରନ୍ତୁ। ଏହା ଫଳରେ କମ୍ ବୟସ ପରି ନଜର ଆସିଥାନ୍ତି। Thank you for watching. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ please like, share and subscribe କରିଦେବେ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେପରିକି ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।